ନମସ୍କାର, ମୁଁ ରଞ୍ଜିତ। ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆମର ଫ୍ୟାମିଲି ମୋଟିଭେସନ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁଣି କାଲିର ଟପିକକୁ ନେଇକି ପୁଣି ଆଉ ଗୋଟେ ନୂଆ କାହାଣୀ, ଯେଉଁ କାହାଣୀରେ ପ୍ରିୟା ଓ ରାଜଙ୍କ ପାଖରେ ଝିଅ ଜଣକ ରହିଛନ୍ତି, ଯାହାକୁ ସମସ୍ତେ ନାଚବାଲି ବୋଲି କହୁଛନ୍ତି। ନାଚ କାଲିର ଭିଡିଓ ଥିଲା କେବଳ ପ୍ରିୟା ଆଉ ରାଜଙ୍କ ଉପରେ। ଆଜି ଭିଡିଓ ଅଛି ଯେ ରାଜଙ୍କ ସହିତ ଯୋଉ ଝିଅଟି ଏବେ ଭିଡିଓ ବନାଉଛନ୍ତି, ଯାହାକୁ କହୁଛନ୍ତି ପ୍ରିୟା ତାଙ୍କ ସହିତ ଲିଭ୍ ଇନ୍ ରେ ଅଛନ୍ତି ବୋଲି ରାଜ। ବାସ୍ତବିକରେ ସେ ଜଣେ କିଣା ନାଚବାଲି କି ମୁଁ ଯୋଉ ରୋଷ୍ଟର ଭାଇମାନଙ୍କଠୁ ଯାହା ଦେଖିଛି, ବାସ୍ତବିକରେ ସେ ଜଣେ ହେଉଛନ୍ତି କିଣା ନାଚବାଲି। ସେଇଟା ପଇସା ପାଇଁ ଆସିକି ଲଭର କହୁଛନ୍ତି, ଲିଭ୍ ଇନ୍ ରେ ରହୁଛନ୍ତି, ଏସବୁ କହୁଛନ୍ତି। କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ନିଜର ଭବିଷ୍ୟତ ଟିକେ ଅନ୍ଧାର କରୁଛନ୍ତି, ନିଜର ଏଡ଼େ ବଡ଼ ବ୍ରାଇଟ୍ ଫ୍ୟୁଚରକୁ କୁ ଡାର୍କ କରିଦେଉଛନ୍ତି। କାହିଁକି ନା ଯୋଉ ବ୍ରାଇଟ୍ ଫ୍ୟୁଚର, ସେ ଜଣେ ମ୍ୟାରେଜ କରିବେ ଯେତେବେଳେ, ସେତେବେଳେ ତାଙ୍କ ସ୍ୱାମୀଙ୍କୁ ସେ କ'ଣ ଉତ୍ତର ଦେବେ? ଦେଖନ୍ତୁ, ପ୍ରିୟା ଆଉ ରାଜ ଅଲରେଡି ମ୍ୟାରେଜ ହିଁ କରିସାରିଛନ୍ତି, ତାଙ୍କର ଗୋଟିଏ ପିଲା ବି ମଧ୍ୟ ଅଛି। ସେମାନେ ଯେମିତି ଯାହା ନାଟକ କଲେ ଚଳିବ, କିନ୍ତୁ ତମେ ହଉଛ ଗୋଟେ ଝିଅ। ଆଜି ଝିଅ ଅଛ, କାଲି ବୋହୂ ହବ, ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଏମାନଙ୍କ ଭିତରେ ହିଁ ରହିବ। ଆପଣ ଯୋଉ ଡ୍ରେସ ପିନ୍ଧୁଛନ୍ତି, ଯୋଉ ନାଟକ କରୁଛନ୍ତି ସେ ରାଜ ସହିତ, ଆପଣଙ୍କୁ କିଏ ବାହା ହବ କହିଲେ? ସେସବୁ ଆଜ୍ଞା ଆଉ ଯଦି ବି କାହାକୁ ମ୍ୟାରେଜ କରିବେ ନା, ଟିକେ ଟିକେ ଝଗଡାରେ ବହୁତ କଥା ଶୁଣିବେ। ସେସବୁ କଥା ଆଜ୍ଞା ଛାଡ଼ନ୍ତୁ। ଏଇସବୁ ଯାତ୍ରା କରିବା, କିଛି ପଇସା ନେଇକି ରାଜର ସ୍ତ୍ରୀ କହିବା, ରାଜ ସହିତ ଲିଭ୍ ଇନ୍ ରହିବା, ତାକୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରିବା, ଆଉ ଏସବୁ ବୋକା ବନେଇବାଟା, ଭାବ ଲୋକମାନଙ୍କୁ ବୋକା ବନାଉଛନ୍ତି। ଏଟା ଆପଣ ନିଜେ ହିଁ ବୋକା ବନଉଛନ୍ତି। ନିଜର କ୍ୟାରେକ୍ଟର ଉପରେ ଆପଣଙ୍କର ଦାଗ ଲାଗୁଛି, ଆପଣଙ୍କୁ ସମାଜ ଖରାପ କହୁଛି। ନହେଲେ ଆଜି ରୋଷ୍ଟର ଭାଇମାନେ କରିନଥାନ୍ତେ କି ଆମେ କରିନଥାନ୍ତେ। ସମାଜ ଆପଣଙ୍କୁ କଳଙ୍କିନୀର ଆଖ୍ୟା ଦେଉଛି, କାହିଁକି ନା ଗୋଟେ ମ୍ୟାରେଜ ପର୍ସନ ସହିତ ଆପଣ ବୁଲୁଛନ୍ତି, ଲିଭ୍ ଇନ୍ ରେ ରହୁଛନ୍ତି। କ'ଣ ଦୁନିଆରେ, ଏତେ ବଡ଼ ଦୁନିଆରେ କ'ଣ ପୁଅ ଆପଣଙ୍କୁ ମିଳିଲେନି? ଗୋଟେ ବିବାହିତ ପୁଅକୁ ଆପଣ, ଗୋଟେ ବିବାହିତ ପୁଅ ସହିତ ଆପଣ ଲିଭ୍ ଇନ୍ ରେ ରହୁଛନ୍ତି। ଦେଖନ୍ତୁ, କିଛି ଲୋକ ସିନା ଆପଣଙ୍କ ଡ୍ରାମାକୁ ଜାଣିପାରୁଛନ୍ତି। ଆପଣଙ୍କର ଡ୍ରାମା କି ସତ ସେଟା ଭଗବାନଙ୍କୁ ଜଣା। ଯଦି କିଛି ଲୋକ ଆପଣଙ୍କୁ ସତ ବି ଭାବୁଥିବେ, ଆଉ ସେଇଟା ହିଁ ସମାଜର କୁପ୍ରଭାବ ପକାଇବ, ସେଇଟା ହିଁ ଆପଣଙ୍କର ବି କୁପ୍ରଭାବ ଆଉ ପକାଇବ। ଆପଣ ଜଣେ ଝିଅ, ଆପଣଙ୍କ ଉପରେ ହିଁ ଅଧିକ କୁପ୍ରଭାବ ପକଉଛି ସେଇଟା। ଆପଣଙ୍କର ଫ୍ୟୁଚର ଅଛି, ଆପଣ ମ୍ୟାରେଜ କରିନାହାନ୍ତି, ଆପଣ ଗୋଟେ ଝିଅ। କାରଣ ଆପଣ ଜାଣି ଶୁଣି କାହିଁକି ଆପଣଙ୍କ ଚରିତ୍ରରେ ଦାଗ ଲଗାଉଛନ୍ତି? ଏଇ ଭିଡ଼ିଓ ମାଧ୍ୟମରେ କହିବି, ଆପଣ ସୁଧୁରି ଯାଆନ୍ତୁ। ଆପଣ ସୁଧୁରିବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ, ସେମାନେ ବି ସୁଧୁରି ଯାଆନ୍ତୁ। କାରଣ ଝିଅ ଝିଅ ହେଇକି ରହିବା ଦରକାର। ଝିଅ ହେଇକି ଯେତେବେଳେ ବୋହୂ ହୋଇଯାଏ, ତାପରେ ପୁଣି ବିବାହ ମ୍ୟାରେଜ କରିବାକୁ ଚାହେଁ, ସେଇଟା ପୁରା କଳଙ୍କିତ ଦୁନିଆକୁ ପଳାଏ, ଯିଏକି ଆପଣ ସେଥିରେ ଲିପ୍ତ ଅଛନ୍ତି। ଡ୍ରାମା ତ କରିବାର ଅଛି କରନ୍ତୁ, କିଛି ନା ପଇସା ରୋଜଗାର ଅଛି କରନ୍ତୁ, ଯେତିକି ଆବଶ୍ୟକ ସେତିକି କରନ୍ତୁ। ଆବଶ୍ୟକ ଠାରୁ ଅଧିକ ଡ୍ରାମା କଲେ ଆଜ୍ଞା ପୁରା ଖରାପ ହେଇଯିବ। ଏଟା ସମାଜ ଆପଣଙ୍କର କଳଙ୍କିତ ଆଖ୍ୟା ଦେବ। ମତେ ଲାଗେ ଆପଣ ସେଇ ଦିଲ୍ଲୀ ଫିଲ୍ଲୀରୁ କୋଉଠୁ ଗୋଟେ ଆସିଥିବେ କି ସେ ରାଜ ଶାଳୀ ଫାଳି କ'ଣ ଗୋଟେ ହେଇଥିବେ, ଏମିତି ଲାଗେ ମନ ଭିତରେ। ମୁଁ ଚିନ୍ତା କରେ ଆପଣ କିଏ ଥିଲେ ତ ଆମେ ତ ଜାଣିନାହୁଁ। ଦିଲ୍ଲୀ ଫିଲ୍ଲୀ ଆସିছে, ଦିଲ୍ଲୀରେ ବି ଆଜ୍ଞା ଅଛନ୍ତି। ସେମାନେ ତିନି ଜଣ, ଆମେ ତ ଏତେ ଭିଡିଓ ଭଲସେ ଦେଖିନାହୁଁ, ଜଣେ ରୋଷ୍ଟର ଭାଇ ଛାଡିଥିଲେ। ସେ ତିନି ଜଣ ଯାକ ଗୋଟେ ଫ୍ରେଣ୍ଡ, ଗୋଟେ ଜାଗାରେ ହିଁ ଗୋଟେ ରୁମ ରେ ହିଁ ରହୁଥିଲେ। ପ୍ରିୟା ସହିତ ବି ସେ ଝିଅ ଭିଡିଓ ବନେଇଛନ୍ତି। ଏଠି ଭିଡିଓ ଏଇ ସବୁ ପ୍ରୁଫ ରୁ ହିଁ ଜଣା ପଡୁଛି କି ଆପଣ ମାନେ ମିଶିକି କିଛିଟା ଭ୍ୟୁ ପାଇଁ ନାଟକ କରୁଛନ୍ତି। କିନ୍ତୁ ଏସବୁ କରିକି ଆପଣ ସମାଜ ପ୍ରତି ଠିକ ଅଛି, କୁପ୍ରଭାବ ପଇସା ପକାଉଛନ୍ତି। ରୋଜଗାର କରିବାର ଉପାୟ ଅଛି, ବହୁତ କିଛି ଅଛି ପଇସା ରୋଜଗାର କରିବା ଉପାୟ। ସେ ୟୁଟ୍ୟୁବ କରିକି ଆପଣ ପଇସା ରୋଜଗାର କରନ୍ତୁ, କିନ୍ତୁ ଆପଣଙ୍କୁ ଠିକ ଯଦି ଢଙ୍ଗରେ କରନ୍ତୁ। ୟୁଟ୍ୟୁବ କରିବାର ଅଛି, ଆପଣଙ୍କ ଲାଇଫଷ୍ଟାଇଲ ଦେଖଉନାହାନ୍ତି, ଆପଣ କଣ କରୁଛନ୍ତି? ଆପଣ ତ ଆପଣଙ୍କ ଦେଖିବାକୁ ପୁରା ସୁନ୍ଦର ଅଛନ୍ତି, ଆପଣଙ୍କ ଟ୍ୟାଲେଣ୍ଟ ଦେଖାନ୍ତୁ। ଟ୍ୟାଲେଣ୍ଟ ଦେଖନ୍ତୁ, ସମାଜକୁ ଦେଖନ୍ତୁ, ମୁଁ ଏଇ କାମ ଏମିତି ଗୋଟେ କରିପାରିବି। ବିବାହିତ ପୁଅକୁ ନିଜର ନିଜର କରିବାକୁ ଯାଇକି ଆପଣ ସୋସିଆଲ ମିଡିଆରେ ହାଇଲାଇଟ ହଉଛନ୍ତି। ଆପଣ ହାଇଲାଇଟ ହଉଛନ୍ତି କ'ଣ, ଆପଣ ଇଜ୍ଜତ ପଦାରେ ପଡୁଛି, ଆପଣଙ୍କ କ୍ୟାରେକ୍ଟର ଉପରେ ଦାଗ ଲାଗିଯାଉଛି, ଯୋଉ ଦାଗ ଲାଇଫରେ ଥରେ ଲାଗିଲେ ଆଉ କେବେ ଲିଭେନି। ଆପଣ ନିଜକୁ ଯେତେ ଚାଲାକ ଭାବୁଛନ୍ତି, ଆପଣ ସେତେ ନିଜକୁ ବୋକା ବନାଉଛନ୍ତି ସମାଜ ଆଗରେ। ଆଜି ପ୍ରତ୍ୟେକ ଘରେ ଘରେ ଆପଣ ପରିଚିତ ଏଇ ଜଣେ କ୍ୟାରେକ୍ଟରଲେସ୍ ଝିଅ ହିସାବରେ। କେବେ ସେଟା ଚିନ୍ତା କରିଛନ୍ତି? କଥାରେ ଅଛି ନା, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ନିଜକୁ ସୁଧାରନ୍ତୁ। ନିଜକୁ ମାର୍ଜିତ କରନ୍ତୁ, ଆଉ ଗୋଟେ ଝିଅ ପରି ରୁହନ୍ତୁ। ଛୋଟ ଛୋଟ ଡ୍ରେସ୍ ପିନ୍ଧି ଅଙ୍ଗ ପ୍ରଦର୍ଶନ କରନ୍ତୁ। ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଠିକ୍ ଅଛି, ବଢ଼ିଆ ଲାଗୁଛି ଫୁଲ୍ ପ୍ୟାଣ୍ଟ ସାର୍ଟ, ଠିକ୍ ଅଛି। ଯେଉଁ ଛୋଟିଆ ସର୍ଟ ସର୍ଟ କି ଡ୍ରେସ୍ କୁହନ୍ତି ମୁଁ ତ ଜାଣିନି, ପୁରା ବକଟ ବକଟ ଯେଉଁ ପିନ୍ଧୁଛନ୍ତି, ସେସବୁ ଛାଡ଼ନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏତିକି ଜଣାଉଛୁ କି 3 ଜଣ ଯାକ ବହୁତ ନାଟକ କଲେଣି ଆଉ ସମାଜ ପ୍ରତି ବହୁତ କୁପ୍ରଭାବ ପକାଇଲେଣି। ଏବେ ଭିଡ଼ିଓ ବନେଇକି ଆମର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗନ୍ତୁ ଆଉ ସୁଧୁରି ଯାଆନ୍ତୁ। ନିଜେ ସୁଧୁରି ଯାଆନ୍ତୁ। ଗୋଟେ ପ୍ରେରଣା ହବ ଯେ ଆପଣ ଆପଣଙ୍କ ଭୁଲ ବୁଝିପାରିଛନ୍ତି। ଏଇଟା ଭ୍ୟୁ ପାଇଁ ଆପଣ ଏସବୁ କରୁଥିଲେ, ଠିକ୍ ଅଛି, ଭ୍ୟୁ ପାଇଁ ସମସ୍ତେ କରୁଛନ୍ତି, ଆପଣ ବି କରୁଛନ୍ତି। ଏମିତି କରିବା ଠିକ୍ ନୁହେଁ ଆଜ୍ଞା। ଭ୍ୟୁ ପାଇଲେ 2 ପଇସା ରୋଜଗାର କରିବେ, 2-4 ଲକ୍ଷ ଆପଣ ମାସକୁ ରୋଜଗାର କରୁଛନ୍ତି, ସେଇଥିରୁ ଆପଣଙ୍କୁ ଗୁଜୁରାଣ ମେଣ୍ଟୁଛି, ଚଳୁଛି, ଠିକ୍ ଅଛି, କିନ୍ତୁ ଭଲ ଭିଡ଼ିଓ କରନ୍ତୁ ନା। ଭୂତ ପ୍ରେତ ନାଟକ ଯାତ୍ରା, ପୁଅ ଝିଅ, ପୁଅ ଆଡପ୍ଟ କରିବା, ସ୍ୱାମୀ ପଳେଇବା, ଡିଭୋର୍ସ ଦେବା, ଏସବୁ ଅନେକ ଯାତ୍ରା ଯେଉଁ କରୁଛନ୍ତି, ସେସବୁ ଯାତ୍ରାକୁ ଟିକେ ଛାଡ଼ନ୍ତୁ। କାରଣ ନାଟକ ସରିଲା ବେଳକୁ ଆପଣମାନଙ୍କର ଆଉ ଅଭିନୟର କଳା ଟିକେ ଭାବୁଛନ୍ତି ନିଜେ ଅଭିନୟ କରୁଛନ୍ତି, ସେସବୁ ପଳେଇ ଯାଉଛି। ସେ ନୂଆ ନୂଆ ତାରିକାରେ ଆପଣ ଚଲେଇଛନ୍ତି ଯାତ୍ରା, ଯେଉଁ ତାରିକା ଆପଣଙ୍କ କ୍ୟାରେକ୍ଟର ପ୍ରତି କୁପ୍ରଭାବ ପକାଉଛି, ତା ଛଡ଼ା ସମାଜ ପ୍ରତି ତାଠାରୁ ଅଧିକ କୁପ୍ରଭାବ ପକାଉଛି। ଆମେ ସମସ୍ତେ ହେଉଛନ୍ତି କ'ଣ ସାମାଜିକ ପ୍ରାଣୀ, ସମାଜକୁ ନେଇକି ଆମେ ଚଳିବା। ହେଲେ କି ସମାଜ ଯେଉଁଟା କହିବ ସେଇଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆମେ କହିବା ନାହିଁ ରାସ୍ତାର ଡାହାଣ ପଟରେ ଯାଇକି ଆମେ ଠିକରେ ଯିବା। ଆମର ଲେଖା ଅଛି, ଆମକୁ ଜଣା ଅଛି, ରାସ୍ତାରେ ବାଁ ପଟରେ ଗଲେ ଆମେ ସୁରକ୍ଷିତ ରହିବା। ସେଭଳି ଠିକ ଯୋଉଟା ଠିକ ସେଇଟା ଦୁନିଆ ଆମକୁ ନେଇକି ଚାଲୁନାହିଁ, ଦୁନିଆକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ଦୁନିଆ ଆମକୁ ନେଇକି ବଦଳିବ ନାହିଁ, ଆମକୁ ଦୁନିଆ ପାଇଁ ହିଁ ବଦଳିବାକୁ ପଡ଼ିବ। ଗୋଟେ ଛୋଟିଆ ଉଦାହରଣ କହିବି ଯେ ଗୋଟେ ମହାନ ନାରୀର ଆଖ୍ୟା ମୁଁ ଦିଏ ମୋ ତରଫରୁ, ସେ ହେଉଛି ରାନୀ ପଣ୍ଡା। ଗୋଟିଏ କଣ୍ଟ୍ରୋଭର୍ସିରେ, କୋଉଠି ଯାତ୍ରା ହଉଥିଲା, ଖଣ୍ଡଗିରିରେ। ଖଣ୍ଡଗିରି ଯାତ୍ରା। ଦେଖନ୍ତୁ, ସେ କେତେ ବଦନାମର ଶିକାର ହେଇଥିଲେ, ବର୍ତ୍ତମାନ ନିଜକୁ ଏତେ ବଦଳେଇ ଦେଇଛନ୍ତି ଯୋଉଟା କି ମାନେ ଯୋଉଟା କୁହାଯାଏ କି ଯୋଉ ଦଶରତ୍ନାକରର ଯେମିତି ବାଲ୍ମୀକି ଋଷି ହେଇଯାଇଥିଲେ, ବର୍ତ୍ତମାନ ଆମ ରାଣୀ ଦିଦି ସେମିତି ହେଇଯାଇଛନ୍ତି। ସେଇଟା ବି କମ ପଡିବ। ତାଙ୍କ ପାଖରୁ କିଛି ଶିଖନ୍ତୁ। ସୋସିଆଲ ମିଡିଆରେ ଅଛନ୍ତି ଆଜ୍ଞା, ତାଙ୍କ ପାଖରୁ ହିଁ କିଛି ଶିଖନ୍ତୁ। ଆଉ ଯଦି ବ୍ଲଗ କରିବା ପାଇଁ ଚାହୁଁଛନ୍ତି, ଭଲ ଭଲ ବ୍ଲଗରଙ୍କ ପାଖରୁ ଦେଖନ୍ତୁ, ଭଲ ଭଲ ଫ୍ୟାମିଲି ଦେଖନ୍ତୁ। ରାନୀ ଦିଦି ଏଇଆ ଶିଖନ୍ତୁ, ସେ ବର୍ତ୍ତମାନ 200 ପିଲାଙ୍କର ମା, 200 ପରିବାର ସେ ଚଳାଉଛନ୍ତି, ଗୋଟେ ଯାତ୍ରା ବାଟର ମାଲିକାଣୀ। ଆଉ ଦେଖନ୍ତୁ ଏବେ ଦେଖ, ଅଙ୍ଗ ପ୍ରଦର୍ଶନ ଆଉ କରୁଛନ୍ତି? ନିଜକୁ ବଦଳାଇବାକୁ ଚାହୁଁଥିଲେ, ନିଜକୁ ସୁଧାରିବାକୁ ଚାହୁଁଥିଲେ, ପୁରା ସମ୍ପୂର୍ଣ୍ଣ ସୁଧାର ଦେଲେ। ଆଉ ପ୍ରତ୍ୟେକ ତାଙ୍କ ପେମେଣ୍ଟରୁ ସେ ପ୍ରାୟ 80%, 70ରୁ 80% ଦାନ କରନ୍ତି। କେଉଁମାନଙ୍କୁ ଜାଣିଛନ୍ତି କି? ଯେଉଁମାନେ ଦିନକୁ 2 ମୁଠା ଖାଇବାକୁ ପାଆନ୍ତିନି, ଯେଉଁମାନେ ଅସୁବିଧାରେ ରହିଥାନ୍ତି, ଯେଉଁମାନେ ନିଜର ଝିଅକୁ ବାହାର କରିଦେଇପାରନ୍ତି, ସେଇଭଳିଆ କେସ୍ରେ ଯାଇକି ସେ ଛିଡ଼ା ହେଇଥାନ୍ତି। ଦେଖିଲେ ଦେଖିଲେ ତ ଖଣ୍ଡଗିରିରେ ବହୁତ ଅସୁବିଧା, କାହାର ଶୁଦ୍ଧିକ୍ରିୟା ହଉ, କାହାର ବାହାଘର ହଉ, ବହୁତ କାମରେ ଯାଇ ସେ ଯୋଗ ଦଉଛନ୍ତି। ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କ ଭିଡ଼ିଓ ଏତେ କଣ୍ଟ୍ରୋଭର୍ସି ହେଲା। ସେମାନଙ୍କୁ ଦେଖନ୍ତୁ, ନିଜକୁ ବଦଳାନ୍ତୁ। ଦେଖି ହବନି, କିନ୍ତୁ ସେ ଏତେ ସୁଧାରି ଦେଲେ ଯେ ଦୁନିଆ ଆଗରେ ସେ ସୁନାର ଝିଅ। ଓଡ଼ିଶାର ସୁନା ଝିଅ କହିଲେ ନା ରାନୀ ପଣ୍ଡାକୁ ବୁଝାଏ, ନା ରାନୀ ପଣ୍ଡାକୁ ବୁଝାଏ। ଆଉ ସବୁଠୁ ଭଲ କଥା ଜାଣିଛନ୍ତି କ'ଣ? ତାଙ୍କ ଯାତ୍ରା ପାଟିରେ ସେ ଅଶ୍ଳୀଳ ନୃତ୍ୟର, ମାନେ ଅଶ୍ଳୀଳ ନୃତ୍ୟ ତାଙ୍କ ପାଟିରେ ଆଉ କରିବାକୁ ଦେବେନି। ଯେଉଁଥିପାଇଁ ସେ ଫେମସ୍ ହେଇଥିଲେ, ସେଟା ସେ ବନ୍ଦ କରିଦେଇଛନ୍ତି। ୟାକୁ କୁହାଯାଏ ବଦଳିବା, ୟାକୁ କୁହାଯାଏ ସଂସ୍କାର, ଆଉ ୟାକୁ କୁହାଯାଏ ଦୁନିଆକୁ ନେଇକି ନିଜେ ଚଳିବା। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ଏମାନଙ୍କର କହିବା ଉଦ୍ଦେଶ୍ୟ କ'ଣ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭଲ ଲାଗିବ, ତାହେଲେ ଆଶା କରେ ଆପଣଙ୍କ ପାଖରେ ଯଦି ପହଞ୍ଚିଯାଏ, ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯୋଉ ଯାହାକୁ ଯୋଉମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଯାହା ପାଇଁ ଆମେ ଭିଡ଼ିଓଟି ବନେଇଛୁ ତାଙ୍କ ପାଖରେ ପହଞ୍ଚି ପାରୁ। ଆଉ ସେମାନେ ଯଦି ଆମେ ଭିଡ଼ିଓ ଦେଖି ନିଜକୁ ସୁଧାରି ଯାଆନ୍ତି, ତାହେଲେ ଆମେ ବହୁତ ଖୁସି ହବୁ। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆମେ ଠିକ୍ କହୁଛୁ କି ଭୁଲ କହୁଛୁ। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର। ନମସ୍କାର।